ଆସନ୍ତୁ ଆମେ ଦେଖିବା ଭେଣ୍ଡି, ଆଳୁ, ମାଛ ଏବଂ କଞ୍ଚା ଲେମ୍ବୁର ଖଟା ତରକାରୀ। ପ୍ରଥମେ କଢ଼େଇ ଗରମ କରିବା, ତା ପାଖରେ ତେଲ ପକାଇବା, ତାପରେ ଫୁଟଣ, ଫୁଟଣଟା ଫୁଟି ସାରିଲା ପରେ ଆମେ ଭେଣ୍ଡି, ଆଳୁ ଯେଉଁ କାଟିକି ରଖିଛି, ତାକୁ ଭଲକି ଧୋଇକି କଢ଼େଇରେ ପକାଇବା। ତାକୁ ଟିକେ ଭାଜି ହେଇସାରିଲା ପରେ, ଗୋଟେ ମିନିଟ୍ ଭଲକି ଭାଜି ସାରିଲା ପରେ ଆମେ ଏଥର ମସଲା ପକାଇବା। ପ୍ରଥମେ ହଳଦୀ ଗୁଣ୍ଡ ପକାଇବା, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ, ଲଙ୍କା, ତାପରେ ଲଙ୍କା ଗୁଣ୍ଡ ପକାଇବା ସ୍ୱାଦ ଅନୁସାରେ। ତାକୁ ଫ୍ରାଏ କରିବା। ମିଶି ସାରିଲା ପରେ ଆମେ ରାଇ ବାଟିକି ରଖିଥିବା ସେଇ ରାଇ ବଟା ପକାଇବା। ଭଲକି ମିଶାଇବା। ମିଶି ସାରିଲା ପରେ ଆମେ ପାଣି ଦେବା। ତାପରେ ଆମେ ଘୋଡ଼େଇ ଦେବା। ଏଥର ଆମେ ଢାଙ୍କୁଣୀ ଖୋଲିକି ଦେଖିବା, ତରକାରୀ ଆମର ଫୁଟି ଆସିଲାଣି। ଏହି ସମୟରେ ଆମେ ମାଛ ପକାଇବା। ମାଛ ପକାଇବା। ଆଳୁ ସିଝିଗଲା ପରେ ମାଛ ପକାଇବା। ତାପରେ କିଛି ସମୟ ପରେ କଟା ଲେମ୍ବୁ। ଆମେ ଲେମ୍ବୁ ରଖିଥିବା ଲେମ୍ବୁ ଧୋଇ କାଟିକି ଚିପୁଡ଼ିକି ରସ ବାହାର କରିବା। ତରକାରୀ ହେବା ଗୋଟେ ମିନିଟ୍ ପୂର୍ବରୁ ଆମେ ଲେମ୍ବୁ ଚିପୁଡ଼ିକି ତା ଦେହରେ ଦେବା, ତା ଦେହରେ ପକାଇବା। ଅଧିକ ପୂର୍ବରୁ ପକେଇଲେ ପିତା ହେଇଯିବ। ଅଧିକା ଆଗରୁ ପକାଇଲେ ତରକାରୀ ପିତା ହେଇଯିବ। ଆଉ ତରକାରୀରେ ଲେମ୍ବୁର ମଞ୍ଜି ପକାଇବା ନାହିଁ। କାହିଁକିନା ଲେମ୍ବୁଟା ଅଧିକ ସମୟ ରଖିଲେ ଏଥର ଲେମ୍ବୁ ରସକୁ ଆମେ ତରକାରୀରେ ପକାଇବା, କିନ୍ତୁ ତାର ମଞ୍ଜି ବିଲକୁଲ ବି ଦେବା ନାହିଁ। ମଞ୍ଜି ଦେଲେ ତରକାରୀ ପିତା ଲାଗିବ। ଲେମ୍ବୁ ରସ ଲେମ୍ବୁ ରସ ପକାଇ ସାରିଲା ଲେମ୍ବୁ ରସ ପକାଇ ସାରିଲା ପରେ ଗୋଟେ ମିନିଟ୍ ଫୁଟିବ, ତାପରେ ଆମେ ତାକୁ ଓହ୍ଲାଇ ଆଣିବା। ଭେଣ୍ଡି, ଆଳୁ, ଲେମ୍ବୁ ରସ, ମାଛର ଖଟା ତରକାରୀ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇବେ।